ପିଲାମାନେ ଆଜି ଆମେ କ'ଣ ଜାଣିବା ନା ଯୋଡ଼ି ବାଛିବା। ଯୋଡ଼ି ବାଛିବା ମାନେ କ'ଣ ନା ଏଇଟା କ'ଣ ଶୀତ ଦିନ ଚାଲିଛି, ସମସ୍ତଙ୍କୁ ଶୀତ ହେଉଛି ନା ନାହିଁ, ଘୋଡ଼ିକି ଶୋଉଛୁ ଘରେ ରାତିରେ। ହଁ, ସେଥିପାଇଁ ଏ ଦେଇଛି ତିନିଟା ପାଗ। ଗୋଟେ ଥର ଖରା ହେଉଛି, ଗୋଟେ ବର୍ଷା ହେଉଛି, ଆଉ ଗୋଟେ ଶୀତ ହେଉଛି ହେଲା। ସେଥିପାଇଁ ଆମେ କେଉଁ ଦିନେ କ'ଣ ପିନ୍ଧିବା ଦରକାର ତାକୁ ଆମେ ଯୋଡ଼ି ବାଛିବା, ମାନେ ତାକୁ ଆମେ ଜଏନ୍ କରିବା। ଯେମିତି ଆମର ଶୀତ ହେଉଛି ଯେତେବେଳେ ସକାଳେ ତୁମେ କ'ଣ ସମସ୍ତେ ସ୍ୱେଟର ପିନ୍ଧୁଥିବ, ସନ୍ଧ୍ୟା ରାତିରେ ସ୍ୱେଟର ପିନ୍ଧୁଛ। ସେଥିପାଇଁ ପ୍ରଥମେ ଷ୍ଟାର୍ଟ କରିବା। ଏଇଟା କ'ଣ ହେଉଛି ନା ଖରା ହେଉଛି ଯେହେତୁ ଛୋଟ ପିଲାଟାକୁ ତା ମାଆ ଧରିଛି, ତା ବାପା ତାକୁ ବିଞ୍ଚୁଛନ୍ତି। ତାହେଲେ ଗରମ ଦିନରେ ଆମେ କ'ଣ ଏମିତି ମୋଟା ପୋଷାକ ପିନ୍ଧିପାରିବା? ଏତେ ମୋଟା ପିନ୍ଧିଲେ ବହୁତ ଜୋର ଗରମ ହେବନି। ସେଥିପାଇଁ ଗରମ ଦିନ ଆମେ କେଉଁଟା ପିନ୍ଧିବା ନା ଏଇ ଛୋଟଟା ପିନ୍ଧିବା। ସେଥିପାଇଁ ଆମେ କେଉଁଠି ପିନ୍ଧିବୁ? ଗରମ ଦିନରେ ସବୁବେଳେ ଗଞ୍ଜି ପିନ୍ଧିବୁ। ତାହେଲେ ଗରମ ଦିନଟାକୁ ଆମେ କେଉଁଠି ଗଞ୍ଜି ସାଙ୍ଗରେ ଯୋଡ଼ି ଦିଏ। ଗରମ ଦିନଟା ଏ ଆମର ଗଞ୍ଜି ସାଙ୍ଗରେ ଯୋଡ଼ା ହେବ। ବାସ୍, ଭେରି ଗୁଡ୍। ତାପରେ ଆମେ ବର୍ଷା ଦିନେ ଯେତେବେଳେ ଆମେ ଗାଡ଼ି ମଟରରେ ଯାଉଛେ, ଆମେ ଛତା ନେଉଛେ, ନହେଲେ ରେନକୋଟ୍ ପିନ୍ଧୁଛେ ନା ନାହିଁ। ଆଉ ରେନକୋଟ୍ ନ ପିନ୍ଧିଲେ ଓଦା ହେଇଯିବା। ନହେଲେ ସମସ୍ତଙ୍କର ଛୋଟ ରେନକୋଟ୍ ଅଛି ଘରେ। ସମସ୍ତେ ଆମେ ଯେତେବେଳେ ବର୍ଷା ହୁଏ ସ୍କୁଲକୁ ଆସିଲା ବେଳେ, ଆମର ପାଠ ପଢ଼ିବାକୁ ଆସିଲା ବେଳେ ଆମକୁ ରେନକୋଟ୍ ପିନ୍ଧନ୍ତି ନା ନାହିଁ। ସେଥିପାଇଁ ବର୍ଷା ଦିନେ ଆମେ କେଉଁଟା ପିନ୍ଧିବା? ରେନକୋଟ୍ ପିନ୍ଧିବା। ତାହେଲେ ତମେ ମାର ବର୍ଷା ଦିନେ ରେନକୋଟ୍ ଗାର ମାର। କେଉଁଠୁ? ବର୍ଷା ଦିନ କେଉଁଟା ପିନ୍ଧିବା? ଆମେ ଏଇ ରେନକୋଟ୍ଟା ପିନ୍ଧିବା। କ'ଣ କରିବା? ବର୍ଷା ଦିନେ ରେନକୋଟ୍ ପିନ୍ଧିବା। ତାହେଲେ ଆଇଲା ଆମର ଶୀତ ଦିନ ସମସ୍ତେ କ'ଣ କରନ୍ତି? ନିଆଁ ଜାଳିକି ବସନ୍ତି ନା ନାହିଁ ସକାଳ ପାଖରେ ଉଷୁମ ପାଇବା ପାଇଁ। ସେଥିପାଇଁ କ'ଣ ନା ଶୀତ ଦିନକୁ ଆମେ ଏଇ ମୋଟା ଜ୍ୟାକେଟ୍ ପିନ୍ଧିବା। ସମସ୍ତଙ୍କ ଜ୍ୟାକେଟ୍ ଅଛି? ଶୀତ ଦିନ ପିନ୍ଧିଛ? ବାସ୍, ଏଥର ଆମେ ଦେଖ ଶୀତ ଦିନ ତାହେଲେ କେଉଁଟାରେ ପିନ୍ଧିବା? ଯୋଡ଼ିଆ ଏଇଟାରେ ଯୋଡ଼। ଶୀତ ଦିନେ ଆମେ କେଉଁଟା ପିନ୍ଧିବୁ? ଏଇ ମୋଟାଟା ପିନ୍ଧିବୁ। ତାହେଲେ ଆଜି ଆମେ କ'ଣ ଜାଣିଲେ ନା କେଉଁ ଦିନେ କ'ଣ ପିନ୍ଧିବା। ଗରମ ହେଲେ ଆମେ ଛୋଟ ସାର୍ଟ ପିନ୍ଧୁ, ଗଞ୍ଜି ପିନ୍ଧୁ, ଭିତରେ ଗଞ୍ଜି ପିନ୍ଧୁ। ଯେତେବେଳେ ବର୍ଷା ହୁଏ ସେତେବେଳେ ଆମେ ରେନକୋଟ୍ ପିନ୍ଧୁ। ବାହାରକୁ ନହେଲେ ଗଲେ ବର୍ଷାରେ ଓଦା ହେଇଯିବାନି। ଆଉ ଶୀତ ଦିନେ କ'ଣ ପିନ୍ଧୁ ନା ଜ୍ୟାକେଟ୍ ପିନ୍ଧୁ, ପୁରା ମୋଟା ବାଘ ଭଳିଆ କାର ହେଇଥିବ, ମୋଟା ହେଇଥିବ, ହଁ କି ନାହିଁ? ତାହେଲେ ଆମେ ଶୀତ ଦିନେ କ'ଣ ପିନ୍ଧୁ? ନାଇଁ, ମୋଟା ଜ୍ୟାକେଟ୍ ପିନ୍ଧୁ। ହେଲା, ଜାଣିଲେ ତାହେଲେ କେଉଁ ଦିନ ଆମେ କ'ଣ ପିନ୍ଧୁ ବୋଲି। ଭେରି ଗୁଡ୍, ସମସ୍ତେ ଭଲ ପାଉଛ।